ଆଳି ନିର୍ବାଚନ ମଣ୍ଡଳୀରେ ନକଲି ମଦ କାରବାର ବୃଦ୍ଧି ଦର୍ଶକ ବନ୍ଧୁ ଆପଣଙ୍କୁ ଆମେ ତାଜା ଚିତ୍ର ଦେଖାଉଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କିଛି ସାମାଜିକ କର୍ମୀ ଏବଂ ସରପଞ୍ଚମାନେ ଅଭିଯୋଗ ଦେଇଛନ୍ତି ଯେ କି ତାଙ୍କ ଅଞ୍ଚଳରେ ନକଲି ବିଦେଶୀ ମଦ ବ୍ରାଣ୍ଡର ବିକ୍ରି ହେଉଛି ଯାହାକୁ ନେଇ ଯୁବପିଢ଼ିମାନେ ଆଜି କୁପୋତ୍ଗାମୀ ହେଉଛନ୍ତି ଅନ୍ୟପକ୍ଷରେ ମୃତ୍ୟୁବରଣ କରୁଛନ୍ତି କ୍ୟାନସର ଏବଂ କିଡ଼ନୀ ଫେଲୁଅର ଭଳି ଅନେକ ମାରାତ୍ମକ ରୋଗ ସାମ୍ନାକୁ ଆସୁଛି ଯାହାକୁ ନେଇ ବର୍ତ୍ତମାନ ଆଳି ଅଞ୍ଚଳର ସାମାଜିକ କର୍ମୀମାନେ ଜିଲ୍ଲାପାଳ କେନ୍ଦ୍ରାପଡ଼ା ସ୍ମୃତିରଞ୍ଜନ ପ୍ରଧାନଙ୍କୁ ଭେଟିଛନ୍ତି ଏବଂ ଦାବି ପତ୍ର ଦେଇଛନ୍ତି ତେବେ ଆମ ସହିତ ସେ ଅଞ୍ଚଳର କିଛି ସାମାଜିକ କର୍ମୀ ଯେଉଁ ତାଙ୍କୁ ପ୍ରତିକ୍ରିୟା ନେବା ଆଜ୍ଞା ଆପଣଙ୍କ ପରିଚୟ ଦେବେ ଗାଁଟି କେଉଁଠି ଆପଣ ଆସିଥିଲେ ଆଜି ଜିଲ୍ଲାପାଳଙ୍କୁ ଯେଉଁ ଭେଟିଲେ କ'ଣ ବା ପ୍ରକୃତ ରହସ୍ୟ କ'ଣ ରହସ୍ୟ ଆଜ୍ଞା ଶୁଣନ୍ତୁ ଆମର ରାଜକନିକା ବ୍ଲକ୍ ଗ୍ରାମ ବାଇଁସରିଆ ପାଟଣା ହଟିଆପଡ଼ା ସେ ଅଞ୍ଚଳରେ বর্তমানে চোরা মদ কারবার বহু জোর চলছে আমি বহু কিছু সে বুঝাইব সে মানুনা সেটি আমার হাইস্কুল অযোধ্যা হাইস্কুল আবার সেটি অঙ্গনবাড়ি এ ভালোমদ ঝিও মানে সেটি যা আসিয়া বহুত ইয়ে ঘটুছি সেইপা আমি কোবা সেই মানুনা আমুক বাধ্য হয়ে জেলাপাল দেখা আমি বাধ্য হলু शुणुले किंभळी प्रतिक्रिया आमसह अगाधार धळधळ जोडी होऊन सामाजिक कर्म आज आपण म्हणजे अनेक समजे प्रोटेक्ट करत किंवा अबकारी विभाग को अवगत करा जिल्हापाळून एसपी पीमध्ये अवगत करते जे नकली मद आसुची नकली मदर चोरा कारबार बुद्धी होऊची केंद्रापडा सहर सबू स्थान बर्तमान समान स्थिती देखा मिळूची जो नकली मद पि जुपिढी मे विन्न रोगे आक्रांत होऊन ए हार्ट आटाक भी मृत्यू बरण होता जे केंद्रापडा जिल्ह्यात ବିଭିନ୍ନ ଗାଁ ଗଣ୍ଡାରେ ଏତେ ପରିମାଣରେ ବ୍ୟାପକ ଭାବରେ ଏଇ ଯେଉଁ ଚୋରା ମଦ ବିକ୍ରି ଚାଲିଛି ସେ ପରିସ୍ଥିତି ଅସମ୍ଭାଳ କଲାଣି ଆମେ ଏବେ ଦେଖୁଛୁ ଯଦି ହିସାବ ଭିତରୁ ନିଆଯିବ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ବର୍ତ୍ତମାନ ମଦର ପ୍ରାଦୁର୍ଭାବ ବେଶୀ ବଢ଼ିଛି ଏବଂ ବିଭିନ୍ନ ପ୍ରକାର ନକାରାତ୍ମକ କାମରେ ସେ ପିଲାମାନେ ଲିପ୍ତ ରହୁଛନ୍ତି ମଦ ବିକ୍ରି ଚାଲିଛି ଏପଟରେ ଧନ ସମ୍ପତ୍ତି ନଷ୍ଟ ଘରୁ ପିଲା ଚୋରି ଚାରି କରିକି ପଇସା ନେଉଛନ୍ତି सपटे मद हानि जीवनहानी जी एवं अनेक अप्रीतिकर परिस्थिति सृष्टिकोटा केन्द्रापडा जलिकन्दिया बर्तना एउटा अवस्था रिसेंटली सांगे साङेसाङ आज महोदय को भेटिए हटियापडा राजकुगा ब्लक र हटियापडा गाँ र जो जो के मुरबी श्रेणी व्यक्ति भेटिए जिल्लापा प्रतिश्रुति आम तुरन्त स्टेप नबु आमर कति भावर मद बिक्री चाहिँ ଏବଂ ସରକାର ଯେମିତି ଭାବରେ ମଦକୁ ସାହାଣ ମେଳା କରିଦେଇଛନ୍ତି ଏବଂ ପିଲା ମଦ ଖାଇକି ସେମାନେ ଆହୁରି ବେଶୀ ବେଶୀ ମଦ ଖାଉଛନ୍ତି ତା ପରିସ୍ଥିତି ଅଣାୟତ ହେଇଛି ତେଣୁ ମୋଟାମୋଟି କଥା ହେଉଛି ଯେ ଏବେଠାରୁ ଯଦି ପ୍ରଶାସନ ସଜାଗ ନ ରହିବ ଏବଂ ଚୋରା ମଦ କାରବାର ବୃଦ୍ଧିକୁ ଯଦି ନ ରୋକିବ ଏପଟରେ ଗୋଟେ କଥା ହେଉଛି କ'ଣ ସେ ବାବଦରେ ପଇସା ପଲିସି ପଇସା ନେଉଛି ତାଙ୍କର ଯେଉଁ ଗୋଟେ ପ୍ରଶ୍ନ ଉଠୁଛି ସେଠିକାର ବିଧାୟକ ପ୍ରତାପ କେଶର ଦେଓ ଅଛନ୍ତି ପୂର୍ବତନ ମନ୍ତ୍ରୀ

आमर तासहित थान पोलिसला रे तर जे र आमर जो ये विभाग र सि समे मिसकि त्यो पैसा नाउदिन रखिदेउँछ तापर पैसापत छाडिदेन चाहिँ पढ्नु चाहिँ सेमी भएर ते यहाँ ठोस गोटे मास्टर प्लान दरकार गोटे निर्दिष्ट नियमवली कार्यकारी हुनुष्ठानपूर्ण जिला प्रशासन पाखेर आज दाबी गरिन्छ

କୋରନ୍ଦ ଗ୍ରାମ ପଞ୍ଚାୟତର ବାନ୍ସେରିଆ ଗ୍ରାମ ଟୋଲା ଗାଁ ହଟିଆପଡ଼ା ପାଟଣା ବେହେରାସାଇ ଆଜ୍ଞା ସେଠି ହାଇସ୍କୁଲ୍ ମାଇନର ସ୍କୁଲ୍ ପ୍ରାଇମେରୀ ସ୍କୁଲ ଅଙ୍ଗନବାଡ଼ି ସେଠି ଗଢ଼ି ଉଠିଛି ଆଜ୍ଞା ଇଏ ଯେଉଁ ଚୁରାମତ କାରବାର ହେଉଛି ଆମେ ବାରମ୍ବାର ଆମେ ଲୋକପ୍ରତିନିଧି ସଭାରେ ତାଙ୍କୁ ବାରଣ କରିଛୁ ଏବଂ ସିଏ ଆମ ବାରଣକୁ ଥୁ କରିଦେଇଛନ୍ତି ଏଠି ପ୍ରଶାସନିକ ଅଧିକାରୀ ସେମାନଙ୍କୁ ସାହାଯ୍ୟ କରୁଛନ୍ତି କିନ୍ତୁ ବଡ଼ ଖୁସିର କଥା ଆମ ଲୋକାଲ ଲୋକ ସମସ୍ତେ ବିରୋଧ କରିବାକୁ बसि गए कमिटी गठन कले कमिटी गठन गर्दा आमे अबकारी विभागको जनैलु ए जिल्लापालु एसपिरू जब तहसलदार आउँ थान आइआइसी जनैबु ये चोरा मद कारोबार बन्द नहो आगामी दिन आमे लोकप्रतिनिधि एवं साधारण जनता मिसी एवं एमे दुबार ଆନ୍ଦୋଳନ କରିବୁ ଯାହାଫଳରେ ଆମର ଲକ୍ଷ୍ୟ ହେଉଛି ଆମ ଏରିଆରେ ଚୋରା ମଦ କାରବାର ବନ୍ଦ କରାଯାଉ ଏବଂ ଶିକ୍ଷିତ ଯୁବପିଢ଼ି ଏହି ଚୋରା ମଦ ପିଇବା ଦ୍ୱାରା ଏବଂ ଶିକ୍ଷାର ଅବନୀତି ଘଟୁଛି ସ୍ୱାସ୍ଥ୍ୟର ଅବନୀତି ଘଟୁଛି ଯାହାଫଳରେ ଯିଏକି ମହାମାରୀ କ୍ୟାନସର ଏବଂ ହାର୍ଟ ଆଟାକ୍ ବଡ଼ ବଡ଼ ବେମାରୀରେ ଲୋକ ମରୁଛନ୍ତି ବିଭିନ୍ନ ଲୋକ ମରିବା ଦ୍ୱାରା के स्त्री कथा कन्य विधायक जी आली र पूर्वतन मन्त्री प्रताप देउ जाने पाउँदै त अञ्चल मद पानी अनेक जुवक मरुन्छ आज्ञा मदले त बर्तमान राजनेता मद बिक्री कि तर जो रयाल्टी न जो पीसी नो तार बड लोक तेणु साधारण लोक मले तर कि क्षति नै मददै भोट नउन्छ मदर পিচি নাই সেই বড় লোক হ'ব তুমি সাধাৰণ লোক আমি সাধাৰণ লোক সাধাৰণ লোক ৰণ লোক ধন জীৱন হানি কেতিয়া নহ'ব সেইপাই আমি যত্নৱান হ'ল আমি নেতা থু কৰি দেছোঁ সাধাৰণ লোক আমি ল'েই জাৰি ৰখিব নেতা যেতিয়া কোৱা যাওঁ সাধাৰণ জনতা টিকচৰে লকজুৰিয় গাড়ী চ' তাৰ সাধাৰণ জনতা সমস্যা কু আছু মোৰ আপোনাৰ মতে জে বৰিষ্ঠ নাগৰিক হিচাপে আছিলে জিলাপাল কণ প্ৰতিশ্ৰুতি দে ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଏଇଟାକୁ ମୁଁ ଫର୍ୱାର୍ଡ଼ କରି ପଠାଇବି ଆଜ୍ଞା ଆମ ଘର ରାଜକନିକାଲ ବ୍ଲକ କୁନନ୍ଦ ପଞ୍ଚାୟତ ବାଙ୍ଗସେରିଆ ଗ୍ରାମ ହଟି ବାଙ୍ଗସେରିଆ ମଉଜା ହଟିଆପଡ଼ା ଗ୍ରାମରେ ଆମେ ଆସୁଛୁ ମୋ ନାଁ ବଳରାମ ବେହେରା ଆମେ ଆମ ସେଠି ଗାଁରେ ତିନି ଚାରି ଖଣ୍ଡ ଗାଁରେ ଏତେ ମଦ ଚୋରା ମଦ ବିକ୍ରି ହେଉଛି ତେଣୁ ଆମର ବହୁତ ଆମେ ସେଠି ଗୋଟିଏ ଅଛି ହାଇସ୍କୁଲ ଅଛି ପ୍ରାଇମେରୀ ସ୍କୁଲ ଅଛି ଆଉ ଅଙ୍ଗନାବାଡ଼ି ଅଛି ସେଠି ବି ସ୍କୁଲକୁ ପିଲା ଯିବାକୁ ଡରୁଛନ୍ତି ଲେଡ଼ିଜ୍ ମାନେ ସେମାନେ ଅଙ୍ଗନବାଡ଼ି ଶିକ୍ଷକ ସେଠି ଯିବାକୁ ଡରୁଛନ୍ତି ଏତେ କମେଣ୍ଟ ମାରିକି ସେମାନେ କଥାବାର୍ତ୍ତା କରୁଛନ୍ତି ଡରୁଛନ୍ତି ଆମେ ତିନି ଚାରି ଖଣ୍ଡ ଗାଁରେ ବାଙ୍ଗଶିରା ବଜାରେ ଆମେ ସମସ୍ତ ଗାଁରେ ଆମେ ପ୍ରତି ଗାଁରେ ଦୁଇ ଦୁଇଜଣ ତିନିଜଣ ମେମ୍ବର ନେଇଛୁ ଏବଂ ତାଙ୍କୁ ଆମେ ଯାଇକି ଭେଟି କହିବାରୁ ସେମାନେ ଆମ କଥାକୁ ଗ୍ରହଣ କରୁନାହାନ୍ତି ତେଣୁ ଆମେ ବାଧ୍ୟ ହୋଇ ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଅବଗତ କରିବା ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରୁଛି ସେହି ବିଡ଼ମନାର ବିଷୟ ଯେତେବେଳେ କୁହା ହେଉଛି ଗାଁର ସଚେତନ ନାଗରିକମାନେ ସଚେତନତା ସୃଷ୍ଟି କରୁଛନ୍ତି ଚୋରା ମଦ କାରବାର ବୃଦ୍ଧିକୁ ସେମାନେ ବିରୋଧ କରୁଛନ୍ତି ସେହି ପରିପ୍ରେକ୍ଷୀରେ ତାଙ୍କୁ ଅତର୍କିତ ଆକ୍ରମଣ କରାହେଉଛି ନାନାଦି ନିର୍ଯାତନା ଦିଆହେଉଛି ଅନ୍ୟପକ୍ଷରେ କହିବା ରାଜନୈତିକ ନେତାମାନେ ଯେଉଁମାନେ ଅଛନ୍ତି ଯିଏ ଅଛନ୍ତି ପ୍ରତାପ କେଶରଦେଓ ତାଙ୍କର ଯେଉଁମାନେ ଲୋକମାନେ ଅଛନ୍ତି ତାଙ୍କର କର୍ମୀମାନେ সেটি আতঙ্করাজ সৃষ্টি করুম এবং যে প্রোটেক্ট করুম সে মিথ্যা মামলা এমনিতে অনেক সময় আসুছে আজ্ঞা যে প্রোটেক্ট করছে আপনার মানে প্রোটেক্ট করছেন মদ মাফিয়া মানে আপনার মিথ্যা মামলা রুজু করদ মাফিয়াঙ্ ভয়ের আতঙ্কিত হয়ে আমি প্রত করু যেত গ্রামবাসী আমি সহযোগ কলে আমি সমস্তে মিলিত হয়ে तथापि आमे साहस बान्धि पाउनु मुष्टिमय लोक आमे साहस बाँधि पाउनुप अबकारी विभागको जनैलु ए जिल्लापाल जनलु एसपी कुनै त भयर प्रोटेक्ट गरिपु बोलिक आमे, आमे प्रशासन अधिकार ଯଦି କହିବା ଜିଲ୍ଲାପାଳଙ୍କୁ ଭେଟିଲେ ଏବଂ ଅବକାରୀ ବିଭାଗର ଯିଏ ଅଛନ୍ତି ଅଧିକାରୀ ତାଙ୍କୁ ମଧ୍ୟ ଭେଟିଲେ ଏବଂ ସମସ୍ତ ଘଟଣା ଯେତେବେଳେ ଲିଖିତ ଅଭିଯୋଗ କଲେ ତେବେ ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ ଅନ୍ୟପକ୍ଷରେ କହିବା ଅବକାରୀ ବିଭାଗର ଯିଏ ଅଛନ୍ତି ଅଧିକାରୀ ସେ କ'ଣ ପାଇଁ ଚୁପ୍ ବସିଛନ୍ତି ନା ଚେପା ହୋଇଯାଇଛନ୍ତି ପ୍ରତାପ କେଶୁରୀ ଦେଓଙ୍କ ଚାପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରୁ କ୍ୟାମେରା ପର୍ସନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କା ଅର୍ଗେଶ ନୁ जदिंक आम भिड्टे भल लगा तेब आम चेल्क लाइक सेयार और सब्सक्राइब करने को जमा भी बोलतु नहीं